ଚାକିରି ଦେବା ନାଁରେ ମହିଳାଙ୍କୁ ଘରକୁ ଡାକିଲେ, ପରେ ବେଡରୁମ୍ରେ ଡାକିଥିଲେ। ମହିଳା ରାଗ ହୋଇ ଚପଲରେ ମଧ୍ୟ ବୃଦ୍ଧଙ୍କୁ ପିଟିଥିଲେ। ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ପୁରୁଷ ଜଣେ ମହିଳାଙ୍କୁ ଚାକିରି ଦେବା କହି ଘରକୁ ଡାକିଲେ ଏବଂ ପରେ ବେଡରୁମ୍ରେ ଶୋଇବାକୁ ଜୋର ଜବରଦସ୍ତି କରୁଥିଲେ। ମହିଳା ଜଣଙ୍କ ଶୋଇବାକୁ ଅସ୍ୱୀକାର କରୁଥିବା ବେଳେ ପୁରୁଷ ଜଣଙ୍କ ବାର ଜବରଦସ୍ତି କରୁଥିବା ବେଳେ ମହିଳା ଜଣଙ୍କ ରାଗ ହୋଇ ଚପଲରେ ମଧ୍ୟ ତାଙ୍କୁ ପିଟିଥିଲେ। ଘଟଣାର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ପର୍ଯ୍ୟନ୍ତ ଏହା କେଉଁଠାରେ ହେଇଛି ତାହା ଧରା ପଡ଼ିନାହିଁ। ବର୍ତ୍ତମାନ ଭିଡ଼ିଓଟି ଖୁବ୍ ମାତ୍ରାରେ ଭାଇରାଲ୍ ହେବାରେ ଲାଗିଛି। ଆପଣମାନେ ଯଦି ଆମ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବି ନିଅନ୍ତୁ, ଯେଉଁଥିରେ କି ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ଅଭାବ ନ୍ୟୁଜ୍।